Hello friends, welcome to my Odia ଅନୁଚିତା। ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 207। ଆଜି ଯିଏ ହସୁଛି, ତାକୁ କଷ୍ଟ ନିହାତି ପଡ଼ିଥିବ ଓ ଆଜି ଯିଏ ଚାଲୁଛି, ତା ପାଦରେ ନିଶ୍ଚୟ କଣ୍ଟା ପଡ଼ିଥିବ। ବିନା ସଂଘର୍ଷରେ କେହି ବି ଚମକି ନାହାନ୍ତି। ଆଉ ଯିଏ ଆଜି ଜଳୁଛି, ତା ଦେହରେ ନିଶ୍ଚିତ ରୂପେ ଉଜ୍ଜଳ ଭୟ ରହିଛି। ହଁ, ଆଜି ଯିଏ ହସୁଛି, ତାକୁ କଷ୍ଟ ନିହାତି ପଡ଼ିଥିବ ଓ ଆଜି ଯିଏ ଚାଲୁଛି, ତା ପାଦରେ ନିଶ୍ଚିତ କଣ୍ଟା ପଡ଼ିଥିବ। ବିନା ସଂଘର୍ଷରେ କେହି ବି ଚମକି ନାହାନ୍ତି। ଆଉ ଯିଏ ଆଜି ଜଳୁଛି, ତା ଦେହରେ ନିଶ୍ଚିତ ରୂପେ ଉଜ୍ଜଳ ଭୟ ରହିଛି। ହଁ, ନିଶ୍ଚିତ ରୂପେ ଉଜ୍ଜଳ ଭୟ ରହିଛି। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, କାରଣ ବ୍ୟସ୍ତ ମଣିଷକୁ ଦୁଃଖୀ ହେବା ପାଇଁ ସମୟ ମିଳିନଥାଏ। ହଁ, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, କାରଣ ବ୍ୟସ୍ତ ମଣିଷକୁ ଦୁଃଖୀ ହେବା ପାଇଁ ସମୟ ମିଳିନଥାଏ। ହଁ, ସମୟ ମିଳିନଥାଏ। ହାତର ଘଣ୍ଟା କିଏ ବି ବାନ୍ଧୁ ନା କାହିଁକି, ହେଲେ ସମୟ ଆପଣଙ୍କର ହୋଇଥିବା ଦରକାର। ହଁ, ହାତର ଘଣ୍ଟା କିଏ ବି ବାନ୍ଧୁ ନା କାହିଁକି, ହେଲେ ସମୟ ଆପଣଙ୍କର ହୋଇଥିବା, ହଁ, ଆପଣଙ୍କର ହୋଇଥିବା। ଅନ୍ୟ କାହା ସହିତ ଭୁଲ କରି ନିଜ ପାଇଁ ଅପେକ୍ଷା ନିଶ୍ଚିତ କରିବେ। ହଁ, କଥାଟି ଖରାପ ଲାଗିପାରେ, କିନ୍ତୁ ବାସ୍ତବ ସତ୍ୟ ଅଟେ। ଅନ୍ୟ କାହା ସହିତ ଭୁଲ କରି ନିଜ ପାଇଁ ଅପେକ୍ଷା ନିଶ୍ଚିତ କରିବେ। କଥାଟି ଖରାପ ଲାଗିପାରେ, କିନ୍ତୁ ବାସ୍ତବ ସତ୍ୟ ଅଟେ। ସବୁ ଏଠି ନିରବ, କେହି ଏଠି ଆବାଜ ଉଠାଉନାହାନ୍ତି, କାରଣ ସତ କହି କେହି କାହାକୁ ଦୁଃଖୀ କରିବା ପାଇଁ ଚାହୁଁନାହାନ୍ତି। ହଁ, ସବୁ ଏଠି ନିରବ, କେହି ଏଠି ଆବାଜ ଉଠାଉନାହାନ୍ତି, କାରଣ ସତ କହି କେହି କାହାକୁ ଦୁଃଖୀ କରିବା ପାଇଁ ଚାହୁଁନାହାନ୍ତି। ହଁ, କେହି କାହାକୁ ଦୁଃଖୀ କରିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.